ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଲଙ୍ଗ୍ ଭିଡ଼ିଓଟି। ମୋର ଆକ୍ଚୁଆଲି ମିନି ବ୍ଲଗ୍ ପାଇଁ ସୁଟ୍ କରୁଥିଲି, କିନ୍ତୁ ଭିଡ଼ିଓଟା ଏତେ ଲଙ୍ଗ୍ ହେଇଯାଇଥିଲା ଯେ ମୁଁ ତାକୁ ମିନି ବ୍ଲଗ୍ରେ କରିପାରିନଥାନ୍ତି। ସେଇଥିପାଇଁ ବାଧ୍ୟ ହେଇକି ମୁଁ ତାକୁ ଲଙ୍ଗ୍ ଭିଡ଼ିଓରେ ଛାଡ଼ୁଛି। ତ ଦିନଟି ଆଜ୍ ୟୁଜୁଆଲ୍ ଯେମିତି ବ୍ୟସ୍ତତା ଭିତରେ ହିଁ ଚାଲିଛି। ଆଉ ସେପଟେ ଆପଣଙ୍କୁ ପୁରା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆସିବ। ପୁଅ ମୋର ଆଜି ଜମାରୁ ରହୁନି, ପୁରା କାନ୍ଦୁଛି ଖାଲି। ତ ଫିର୍ ବି ରୋଷେଇ ତ ଯେତେ ଯାହା ହେଲେ ବି କରିବାକୁ ପଡ଼ିବ। ହଜବେଣ୍ଡ ଆଜି ନାହାନ୍ତି, ସେ ଅନ୍ୟ ଦିନରେ ଘରେ ରୁହନ୍ତି, ତ ମୋତେ ବହୁତ ହେଲ୍ପ ହେଇଯାଏ, କାହିଁକିନା ସେ ଟିକେ ତାକୁ ସମ୍ଭାଳି ଦିଅନ୍ତି, ଟିକେ ଖେଳାଖେଳି କରିଦିଅନ୍ତି, ତ ସେ ବେଶୀ କନ୍ଦାକଟା କରେନି। କିନ୍ତୁ ଆଜି ଯେହେତୁ ସେ କାମ ପଡ଼ିଛି ପଳେଇଛନ୍ତି, ତ ମୋତେ ପୁରା ସମ୍ଭାଳିବାକୁ ପଡ଼ିଛି। ତ ଭାବିଲି ଆଜି ସାମ୍ବର କରିବି। ସେଇଥିପାଇଁ ଏଠି ହରଡ଼ ଡାଲି ଆଉ ଟମାଟୋ ଟିକେ ଅଧିକା କରିକି କାଟିକି ସିଝିବା ପାଇଁ ଦେଇଥିଲି ଆଉ ଅଲରେଡ଼ି ଦେଇ ଦେଇଥିଲି। ତାପରେ ମୋର ମନେ ପଡ଼ିଲା, ପୁଅ ପାଇଁ ବି କିଛି ସିଝା ବସେଇବି। ଯେହେତୁ ତାକୁ 6 ମାସ ପୁରି ଯାଇଛି, ତ ତାର ହାଲକା ହାଲକା କିଛି ମୁଁ ସିଝା ତାକୁ ତା ଫୁଡ଼ରେ ଆଡ଼୍ କରିଛି। ଯେମିତିକି ଆଟଲିଷ୍ଟ ଲଞ୍ଚ ଟାଇମ୍ରେ ମୁଁ ତାକୁ ଟିକେ ହେଭି ଦେବା ପାଇଁ ଟିକେ ସିଝା କରିଦିଏ, ଯେମିତିକି ଡାଲି, ଛୁଇଁ, ବେସିକ୍ ପରିବା, ଗାଜର, ଆଳୁ ଟିକେ ଏମିତି କରି ସିଝା କରିକି ତାକୁ ହାଲକା ପ୍ୟୁରି ଟାଇପ୍ର କରିକି ଦିଏ। ତ ତା ପାଇଁ ସିଝା ବସେଇ ଦେଇଥିଲି। ଆଉ ଯେହେତୁ ଆଜି ସାମ୍ବର ବନେଇବି ବୋଲି ମୁଁ ଡିସାଇଡ଼୍ କରିଥିଲି, ତ ଏଠି ପରିବା କିଛି ସାମ୍ବର ପରିବା ମୁଁ ରଖିନେଇଥିଲି। ତ ଛୁଇଁ, ବାଇଗଣ, ଭେଣ୍ଡି, ଗାଜର ଆଉ କଖାରୁ ଏସବୁକୁ ମୁଁ ଛୋଟ ଛୋଟ କରିକି କାଟି ନେଇକି ସାମ୍ବର ପାଇଁ ପ୍ରିପେୟାର କରିନେଉଥିଲି। ଆଉ ଆଜି ଯେହେତୁ ପୁଅ ଜମା ବି ରହୁନଥିଲା, ଆପଣଙ୍କୁ ପୁରା ମୋ ଭିଡ଼ିଓରେ ଶୁଭୁଥିବ, ବ୍ୟାକଗ୍ରାଉଣ୍ଡରେ ପୁଅ ପୁରା କାନ୍ଦି କାନ୍ଦି ହିଁ ରହିଛି। ଆଉ ଏମିତି ହିଁ ଲାଷ୍ଟକୁ କାନ୍ଦି କାନ୍ଦି ମାନେ ଏତେ ମୁଁ ଯାହା ହେଲେ ବି ଏଠି ରୋଷେଇ ଘରେ ତାକୁ ତଳେ ଗଡ଼େଇକି ଆସିଥାଏ। ବଟ୍ ଫାଇନାଲି ମୁଁ ତାକୁ ଟିକେ ସମୟ ପାଇଁ ଶୁଏଇକି ଆସିଥିଲି, କାହିଁକିନା ସେ ଶୋଇଯାଇଥିଲା। ତ ତାକୁ ବେଡ଼୍ରେ ଶୁଏଇକି ଆସିଥିଲି ଆଉ ଏଇଠି ତା କାନ୍ଦ ଭିତରେ ହିଁ ସେ ଆସିକି ତଳେ ବି ପଡ଼ିଗଲା। ଆଜି ମୋତେ ମୋ ମନଟା ହିଁ ବହୁତ ଖରାପ ହେଇଗଲା ଆଜି। ବେଳେବେଳେ ଲାଗେ ନା, ନିଜ ପ୍ରିପାରେସନ୍ରେ ପିଲାଟା ନେଗ୍ଲେକ୍ଟ ହେଇଗଲା। ମୁଁ ସାଧା ସିଧା ଯଦି ଭାତ, ଡାଲି, ଆଳୁ ଚଟଣି କରିଦେଇଥାନ୍ତି, ବୋଧେ ମୋତେ ବହୁତ ହେଲ୍ପ ହେଇଥାନ୍ତା। ତ ଏମିତି ହିଁ ପ୍ରାୟ ଅଧିକାଂଶ ଦିନ ଏମିତି ହିଁ ହେଉଛି। ମୁଁ କିଛି ପ୍ରିପେୟାର କରିବାକୁ ଚାହିଁଲେ ବି କରିପାରୁନି। ବେଳେବେଳେ ତ ମାନେ ଏତେ ଲେଟ୍ ହେଇଯାଉଛି, କହିବାକୁ ନାହିଁ। ଲଞ୍ଚ ଟାଇମ୍ ମାନେ 1ରୁ 2ଟା ହେଇଯାଉଛି। ଯେମିତିକି ଆଜି ମୁଁ ଏଠି ଲଞ୍ଚ ପ୍ରିପାରେସନ୍ ଟାଇମିଂ ମୋର ଆପଣଙ୍କୁ ଦେଖାଉଛି ଯେତେବେଳେ, ଏତେବେଳେ ପୁରାପୁରି 1 ହେଇଗଲାଣି। ମୁଁ ଏତେବେଳେ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଛି। ତ ଆଜ୍ ୟୁଜୁଆଲ୍ ଏମିତି ହିଁ ଆଜିକାଲି ପୁରା ସମୟ ଜମା ହେଉନି। ପିଲାଟା ବି ରହୁନି, ଏକୁଟିଆ ଯେହେତୁ ମୁଁ ଘରେ। ଆଉ ଏମିତି ହିଁ ହଜବେଣ୍ଡ ରହିଲେ ମୋତେ ଟିକେ ସୁବିଧା ହେଇଯାଏ, କିନ୍ତୁ ଯେଉଁଦିନ ସେ ରୁହନ୍ତିନି, ମୋର ବହୁତ ଲେଟ୍ ହେଇଯାଏ। ତ ଏଇଠି ସେଇ ଭିତରେ ମୋର ଭାତ ବି ହେଇଯାଇଥିଲା। ଭାତ ଗାଳିକି ମୁଁ ଏଇଠି ଏତିକି ତ ଆପଣଙ୍କୁ ଦେଖେଇଛି, କିନ୍ତୁ ୟା ଭିତରେ ପୁଅ ମୋର କାନ୍ଦୁଥିଲା। ତାକୁ ମୁଁ ବୁଲେଇକି ଆଣିବା ପରେ ଏଇଠି ପାଖାପାଖି 1, 1:30 ହେଇଗଲାଣି। ତ ତାକୁ ଟିକେ ଶୁଏଇଥିଲି, 5 ମିନିଟ୍ ପାଇଁ ହିଁ ସେ ଶୋଇଥିଲା। ତ ଏଇଠି ମୋର ଡାଲି ବି ସିଝି ଯାଇଥିଲା। ତ ଭାବିଲି ତାକୁ ମାନେ ପ୍ରିପେୟାର କରିନେବି ସାମ୍ବର ପାଇଁ। ତ ଏଇଠି ଯେହେତୁ ଟମାଟୋକୁ କାଟିକି ନେଇଥିଲି, ତାକୁ ହାଲକା ସ୍ମାସ୍ କରିନେଇଥିଲି ଏଥିରେ। ଆଉ ଟିକେ ସମୟ ଥିଲେ ମୁଁ ତାକୁ ଘୋରାରେ ଘୋରି ଦେଇଥିଲେ ସେ ଆହୁରି ବଢ଼ିଆ ସେ ହେଇପାରିଥାନ୍ତା, କିନ୍ତୁ ଯେହେତୁ ମୋର ସମୟ ଅଭାବରୁ ମୁଁ ଏତିକି ହିଁ କରିପାରିଲି। ଆଉ ୟା ଭିତରେ ଯେତେ ସବୁ ପରିବା କାଟିକି ରଖିଥିଲି, ତାକୁ ଦେଇଦେଲି। ତେନ୍ତୁଳି ପାଣି, ହାଲକା ଟିକେ ହେଙ୍ଗୁ ଦେଇଥିଲି। ଆଉ ଯେହେତୁ ମୁଁ ସାମ୍ବର କରିବି ବୋଲି ପ୍ଲାନିଂ କରିଥିଲି, ସାମ୍ବର ମସଲା ମୋ ପାଖରେ ନଥିଲା। ନଥିଲା କ'ଣ, ମୁଁ ରଖେନି ପ୍ରାୟ, ନିଜେ ହାତରେ ହିଁ ତିଆରି କରେ। ଯେମିତିକି ଚଣା ଡାଲି, ହାଲକା ଟିକେ ବିରି ଡାଲି, ଜିରା, ଧଣିଆ ଆଉ ଶୁଖିଲା ଲଙ୍କା ଆଉ ଧନିଆ ପତ୍ରକୁ ଧୋଇ, ଭୁସୁଙ୍ଗା ପତ୍ରକୁ ଧୋଇକି ପୋଛିକି ନେଇଥିଲି। ଆଉ ତା ସହିତ ହେଙ୍ଗୁ ଆଉ ହାଲକା ଡ୍ରାଏ କୋକୋନଟ୍। ଡ୍ରାଏ କୋକୋନଟ୍ କିମ୍ବା ୱେଟ୍ କୋକୋନଟ୍ ବି ନେଇପାରିବେ। ମୁଁ ଏଠି ହାଲକା କୋରିକି ରଖିଥିଲି ଡ୍ରାଏ କୋକୋନଟ୍, ସ୍ପେଶିଆଲି ସାମ୍ବର ପାଇଁ। ଯେହେତୁ ବିନା ପିଆଜ ରସୁଣର କରୁଛି, ତ ତାକୁ ଭଲସେ ମୁଁ ଡ୍ରାଏ ରୋଷ୍ଟ କରି ନେଇକି ତାକୁ ଗ୍ରାଇଣ୍ଡିଙ୍ଗରେ ଦରଦରା, ଦରଦରା କ'ଣ, ପୁରା ଫାଇନ୍ ପେଷ୍ଟ କରିବେ। ଯେହେତୁ ଟିକେ ଡାଲି ଅଂଶ ରହୁଛି, ସେ ପୁରା ଫାଇନ୍ ହେଇପାରେନି। ତ ତାକୁ ମୁଁ ପେଷ୍ଟ କରିକି ନେଇଯାଇଥିଲି ସାମ୍ବର ପାଉଡ଼ର କରିକି। ଏଇଠି ମୁଁ ହ୍ୟାଣ୍ଡମେଡ଼୍ ପ୍ରିପେୟାର କରିଥିଲି। ଆଉ ଏଇଠି ସାଙ୍ଗରେ ହିଁ ମୋର ପୁଅ ପାଇଁ ମୁଁ ଖାଇବା ରେଡ଼ି କରିଥିଲି। ଯେହେତୁ ସେ ପୁରା ଜମା ରହୁନି, କାନ୍ଦୁଛି, ତ ଏଇଠି ମୁଁ ଫଟାଫଟ ଏଇଠି ସବୁ ଜିନିଷକୁ ପ୍ୟୁରି କରିନେଇଥିଲି ଗୋଟେ ଛଣାରେ। ମୁଁ ତାକୁ ଏମିତି ହିଁ ସ୍ମାସ୍ କରିକି ତାର ପ୍ୟୁରିଟା ହିଁ ନେଇକି ତାକୁ ଲିକ୍ୱିଡ଼ ଟାଇପ୍ର କରିକି ଦିଏ। ଯେହେତୁ ବହୁତ ଛୋଟ, ସେ ସଲିଡ଼ ଜମା ନେଇନି, ସେମି ସଲିଡ଼ ବି ସେ ଖାଇବା ଟାଇମ୍ ହେଇନି ତାର। ତ ଏଇଠି ତାକୁ ପୁରା ହାଲକା ଲିକ୍ୱିଡ଼ କରିକି ନିଏ। ତ ଏଇଠି ଡ୍ରାଏ ରୋଷ୍ଟ ବି କରିନେଇଥିଲି ସବୁ ମସଲା ଗୁଡ଼ାକ। ଆଉ ଏଥିରେ ହାଲକା ଟିକେ ଲୁଣ ବି ମୁଁ ପକାଇଥିଲି। ତ ତାକୁ ସବୁକୁ ମୁଁ ମିକ୍ସରରେ ଗ୍ରାଇଣ୍ଡ କରିନେଇଥିଲି। ଆଉ ଏଇଠି ମୋର ହୋମମେଡ଼୍ ସାମ୍ବର ମସଲା ବି ରେଡ଼ି ହେଇଯାଇଥିଲା। ଆପଣମାନେ ବି ଘରେ ଟ୍ରାଏ କରିବେ। ଦରକାର ପଡ଼ିଲେ ମୁଁ ଏଇଠି ମେନସନ୍ ବି କରିଦେବି ରେସିପିରେ। ଏଇଠି ଦେଖନ୍ତୁ, ସାମ୍ବର ମସଲା ପୁରା ରେଡ଼ି ହେଇଯାଇଥିଲା। ଟିକେ ବହୁ ମାନେ ମୁଁ ତରତର ଆକ୍ଚୁଆଲି ହେଇଛି, ଏଠି ବହୁତ ଗରମ ଅଛି। ମୁଁ ନହେଲେ ଆପଣଙ୍କୁ ଆହୁରି ଭଲସେ ଦେଖେଇ ପାରିଥାନ୍ତି। କିଛି କିଛି ତ ଏଥିରେ ଚାଉଳ ଗୁଣ୍ଡ ବି ପଡ଼େ, ବଟ୍ ମୁଁ ଚାଉଳ ଗୁଣ୍ଡ ପକାଇ ନଥିଲି। ଏଠି ଡାଲି ଆଉ ବିରି ଡାଲି ପକାଇଥିଲି, ଯେଉଁଟାକି ଆକ୍ଚୁଆଲି ସାମ୍ବରଟାକୁ ଟିକେ ବହଳା କନସିଷ୍ଟେନ୍ସି ବି କରେ। ଯେହେତୁ ସାମ୍ବରରେ ତେନ୍ତୁଳି ପାଣି ମିଶିଥାଏ, ସେଇଟା ଟିକେ ପାଣିଆ ରୁହେ, ତ ଏଇଟା ଟିକେ ବହଳା ବି କରିଦିଏ। ତ ମୋର ଆଜି ତ କନସିଷ୍ଟେନ୍ସି ବହୁତ ଥିଲା, ମାନେ ଠିକ୍ଠାକ୍ ଥିଲା। ତ ସେପଟେ ରେଡ଼ି କରିଦେଇକି ମୁଁ ଏଠି ଫୁଟଣ ବି ରେଡ଼ି କରିନେଉଥିଲି, ଯେଉଁଠିକି ତେଲ ଗରମ କରିକି ଜିରା, ହେଙ୍ଗୁ, ଶୁଖିଲା ଲଙ୍କା ଆଉ ଭୃସୁଙ୍ଗା ପତ୍ର ଇଏ କରି ଭୃସୁଙ୍ଗା ପତ୍ର ଟିକେ ଫୁଟେଇ ଦେଇଥିଲି ଭଲସେ ଆଉ ତାକୁ ବଢ଼ିଆ ସେ ଛୁଙ୍କ କରିଦେଇଥିଲି। ଆଉ ଏଇଠି ମୋର ସାମ୍ବର ବି ରେଡ଼ି ହେଇଯାଇଥିଲା। ତ ତାକୁ ସାଇଡ଼୍ କରିକି ମୁଁ ଯେହେତୁ ବହୁତ ଲେଟ୍ ହେଇଗଲାଣି, ସମସ୍ତେ ୱେଟ୍ କଲେଣି ଖାଇବାକୁ, ତ ତା ଦେହରେ ଧନିଆ ପତ୍ର ପକାଇ ଦେଇକି ମୁଁ ଏଠି ସାଇଡ଼୍ କରିନେଇଥିଲି। ଆଉ ସେପଟେ କଖାରୁ ଯେତେ ଶୀଘ୍ର ହେଇପାରିବ, ଆକ୍ଚୁଆଲି ମୁଁ ଆଜି ଲାଉ କରିଥାନ୍ତି, କିନ୍ତୁ ଦେଖାଯାଉ, ଆଗେ କିଛିଟା ସାଇଡ଼୍ ଆଇଟମ୍ କରିଦିଏ, ତାପରେ ଯଦି ସମୟ ହେଲା ମୁଁ ଲାଉ ତରକାରୀଟା କରିବି। ଯେହେତୁ ଏବେ ମୁଁ ସାଧା ଖାଉଛି, ତ ଲାଉ ମୋତେ ଆଲାଉ ନାହିଁ। ତ ସେଇଥିପାଇଁ ମୁଁ ଆଗେ ସାଧା କରିକି ତାପରେ ଲାଉ କରିବି। ଏଇଠି କଖାରୁକୁ ସ୍ଲାଇସ୍ କରିକି କାଟିକି କଖାରୁ ପିଠଉ ଭଜା ଯେମିତି, ମୁଁ ତ ବହୁତ ଶୀଘ୍ର ଶୀଘ୍ରରେ ଥିଲି, ସେଇଥିପାଇଁ ବେସନ, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଅଳ୍ପ କିଛି ଚାଟ୍ ମସଲା ଦେଇକି ଏଇଠି ତାକୁ ତାୱାରେ ପିଠଉ ଭଜା, ହାଲକା ତେଲ ଦେଇକି ପିଠଉ ଭଜା ବସେଇ ଦେଇଥିଲି। ଆଉ ଆଜିକାଲି ସତ କଥା ହେଉଛି, ସାଧା ଖାଇବା ଦିନଠୁ ନା ଇଚ୍ଛା ହୁଏ ଯେମିତିକି ପୁରା କମ୍ ତେଲ ମସଲାରେ ସବୁକିଛି ରେଡ଼ି କରିନେବି। ନହେଲେ ତ ମୁଁ ଆଗରୁ ସବୁକିଛି ଛଣା ଆଇଟମ୍ ଉପରେ କରେ, କିନ୍ତୁ ଆଜିକାଲି ଯେତେ ପାରୁଛି କମ୍ ତେଲ ଦେଇକି ପିଠଉ ଭଜା ହିଁ କରିଦେଉଛି। ତ ସେପଟେ ମୋର ପିଠଉ ଭଜା ବି ରେଡ଼ି ହେଇଯାଇଥିଲା। ଆଉ ଯେହେତୁ ଶୀଘ୍ର ରେଡ଼ି ହେଇଯାଇଥିଲା ଆଉ ପୁଅ ବି 5-10 ମିନିଟ୍ ପାଇଁ ଶୋଇପଡ଼ିଥିଲା, ସେଇ ଭିତରେ ମୁଁ ଭାବିଲି ଲାଉଟାକୁ ବି ବସେଇଦେବି। ତ ଲାଉ, ଆଳୁ ଆଉ କଖାରୁ କାଟି ଦେଇଥିଲି। ଆଉ ଯେହେତୁ ମୁଁ ଲାଉ ଖାଇବିନି, ତ ଏଠି ପିଆଜ ରସୁଣ ସେମାନଙ୍କ ପାଇଁ କରିଦେଇଥିଲି। ତ ପିଆଜ, ଅଦା ରସୁଣ ଛେଚା ଆଉ ଟମାଟୋ ଫୁଟେଇ ଦେଇକି ଏଇଠି ଲାଉ ପକାଇ ଦେଇଥିଲି। ଆଉ ହଁ, ହାଲକା ଟିକେ ମୁଗ ଡାଲି ବି ପକାଇ ଦେଇଥିଲି। ଆଉ ଏଇଠି ମୋର ତରକାରୀ ବି ରେଡ଼ି ହେଇଯାଇଥିଲା।